ମାନେ ତ ସମସ୍ତେ ଜାଣିଛନ୍ତି ଚାରି ଦିନ ହେଲାଣି ମୋ ହଜବେଣ୍ଡ ନିଖୋଜ ଅଛନ୍ତି। ମୁଁ ଏବେ 2 ଦିନ ହେଲା ଶୁଣୁଛି ତାଙ୍କ ଫ୍ୟାମିଲି ବି ନିଖୋଜ ଅଛନ୍ତି, କିନ୍ତୁ ମୋତେ ଏମିତି ଅସହାୟ ଭାବେ ଜାଣିଛନ୍ତି, ମୋ ପାଖରେ ଟଙ୍କାଟେ ବି ନାହିଁ, ଏଇଭଳି ଭାବେ ମୋତେ ଯେଉଁ ଛାଡ଼ିକି ଯାଇଛନ୍ତି। ପୋଲିସ ଆଗରୁ ସେ ଯାଇଛନ୍ତି, କିନ୍ତୁ ପୋଲିସ 4 ଦିନ ହେଲାଣି କୌଣସି ବି ପଦକ୍ଷେପ ନେଇନାହାନ୍ତି। ଯେହେତୁ ତ ମୁଁ ଆଜି ମାନ୍ୟବର SDGM ସାର୍ଙ୍କ ପାଖକୁ ଆସିଥିଲି ଏଇ ଉପରେ ହିଁ ପିଟିସନ୍ ପକାଇବା ପାଇଁ, ଆଉ ମୋ ଆଡ଼ଭୋକେଟ୍ଙ୍କ ଥ୍ରୁରେ ମୁଁ ପିଟିସନ୍ ପକାଇଛି, ଆଉ ପ୍ରମିଳା ମା' ବି ମୋ ସହିତ ଅଛନ୍ତି। ଏଇ ବିଷୟ ହିଁ କି ସେ ଭାଇଲେନ୍ସ କରିଛନ୍ତି କୋର୍ଟରୁ, ଯେହେତୁ 5 ଦିନ ମୁଁ ତାଙ୍କୁ ଜଗିଲିଣି, 4 ଦିନ ମୁଁ ତାଙ୍କୁ ଜଗିଲିଣି, ଏ ପର୍ଯ୍ୟନ୍ତ ତାଙ୍କେ ନିଖୋଜ ଅଛନ୍ତି, କୌଣସି ବି ତାଙ୍କର ସୁଖ ସୁରାଗ ବି ମୋତେ ମିଳୁନି, ସୂଚନା କୌଣସି ତରଫରୁ ପୋଲିସ ବି ମୋତେ ସୂଚନା ଯୋଗାଇ ଦେଇନାହାନ୍ତି, କୌଣସି ତରଫରୁ ହେଲ୍ପ ବି ମୋତେ ମିଳୁନି। ମୁଁ ସେଠି ବହୁତ ଅସହାୟ ଭାବେ ଅଛି, ବହୁତ ମେଣ୍ଟାଲି ପ୍ରେସର ମୋତେ ସେଠି ପଡ଼ୁଛି। ସେଇ ବିଷୟ ସାର୍ଙ୍କୁ ଜଣାଇବା ପାଇଁ ଆଜି ଆସିଛି, ଆଉ ନିଜେ ମିଶିକି ବି ସାର୍ଙ୍କୁ ଜଣାଇବି। ନାଇଁ ନାଇଁ, ମୁଁ କାହିଁ ଘର ଭଡ଼ା ନେବି, ମୋତେ କ'ଣ ଅର୍ଡ଼ର ମିଳିଥିଲା କି ଯେ ତମେ ଘର ଭଡ଼ା ନିଅ ବୋଲି? ମୁଁ କାହିଁ ଘର ଭଡ଼ା ନେବି, ମୁଁ କୁଆଡ଼େ ବି ଯିବିନି, ସେଇ IB ହିଁ ରହିବି। ମୋତେ ଯଦି କାଢ଼ି ଦିଅନ୍ତେ ସେଇଠି ବସିବି ପଛେ, ମୁଁ ଲଗେଜ୍ ଧରିକି ସେଇଠି ରହିବି ପଛେ, ନା ମୁଁ କୁଆଡ଼େ ଯିବିନି? ସେ କୋର୍ଟର ଭାଇଲେନ୍ସ କରୁଛନ୍ତି, ମୁଁ ତ କରୁନି। ଖାଇବା ପିଇବା ଯାହା ବି ପଡ଼ୁଛି ସେଟା ବିଲ୍ରେ ଗୋଟେ ବିଲ୍ ପେରେ ଇଏ ହେଉଛି, ତ ବିଲ୍ କରାହେଲା ପରେ ତାପରେ ଯଦି ସେ ନ କରନ୍ତି ତା'ର ପେମେଣ୍ଟ, ସେଇଟା ମୁଁ ଆଜି ସାର୍ଙ୍କୁ ଆଣିଛି ଦେଖାଇବା ପାଇଁ, ସେ ଯେଉଁ ଜେରେକ୍ସ ଯାହା ବି ସେ ନ ପେମେଣ୍ଟ କରିକି ଏମିତି ଯେଉଁ ଭାଗିକି ଯାଇଛନ୍ତି। କାହିଁକିନା ସାର୍ ଅର୍ଡ଼ର ଦେଇଥିଲେ, ମାନ୍ୟବର SDGM ସାର୍ ଅର୍ଡ଼ର ଦେଇଥିଲେ ଯେ ସେ ମୋ ଦାୟିତ୍ୱ ବହନ କରିବେ, ସେ ମୋ ସହିତ ରହିବେ, କିନ୍ତୁ ସେଭଳି ଯେହେତୁ ନ କରିଛନ୍ତି, ମୁଁ ସାର୍ଙ୍କୁ ଦେଖାଇବି ସେ ବିଷୟରେ, ଜଣାଇବି ସେ ବିଷୟରେ, ତାପରେ ଯଦି ନ କରନ୍ତି ସେ ମୁଁ ପେମେଣ୍ଟ କରିବି। ନାଇଁ ବିଲକୁଲ ବି ନାହିଁ, ଆସ୍କାଶ ଚିନିକଳରେ ମୁଁ ବିଲକୁଲ ବି ସୁରକ୍ଷିତ ମନେ କରୁନି, ଯେହେତୁ ସେ ମୋତେ ସେଠି ରଖିଛନ୍ତି, ତ ମୁଁ ଆଉ କୁଆଡ଼େ ଯିବା ପାଇଁ ମୋର ଆଉ କୁଆଡ଼େ ବିଲକୁଲ ବି ରାସ୍ତା ନାହିଁ, ତ ମୁଁ ଆଉ କ'ଣ କରିବି? ମୋତେ ତ ରହିବା ପାଇଁ ସେଠି ବାଧ୍ୟ ହିଁ। ତାପରେ ଯାହା SDGM ସାର୍, ମାନ୍ୟବର SDGM ସାର୍ ମୋତେ ନ୍ୟାୟ ମିଳିଲା ଭଳିଆ ଯାହା ବି ଆଦେଶ ଦେବେ, ତାପରେ ତାହେଲେ କେଉଁଠି ରହିବି, କ'ଣ ରୋଡ଼ରେ ରହିବି କି ଆସିକି? ମୁଁ ତ ରୋଡ଼ରେ ଅଲରେଡ଼ି 11 ଦିନ ସାର୍ ବସିସାରିଛି, ତାପରେ ମୋତେ ଏଇ ଅର୍ଡ଼ର ମାନ୍ୟବର SDGM ସାର୍ ଦେଇଥିଲେ, କିନ୍ତୁ ସେ ଅର୍ଡ଼ର ଉଲ୍ଲଂଘନ କରିଛନ୍ତି। ସେ ଯଦି ସେଇଠି ମୋତେ ଛାଡ଼ିକି ଯାଇଛନ୍ତି, ତାହେଲେ ମୁଁ କ'ଣ କରିବି? ସେ ଜାଣିଛନ୍ତି ମୋ ପାଖରେ ଟଙ୍କାଟେ ନାହିଁ, ସେ ଜାଣିଛନ୍ତି ମୋ ପାଖରେ ATM ନାହିଁ, କିଛି ନାହିଁ, ଏମିତିରେ ପୋଲିସମାନଙ୍କ ସାମ୍ନାରେ ପହଞ୍ଚାଇଛନ୍ତି ସେ। ପୋଲିସ ତ କେବଳ ମୋ ଘରେ ମାନେ ଘର ବାହାରେ ହିଁ ରହିବା ଜାଣିଛନ୍ତି, ମୁଁ ଯେତେବେଳେ ଆଜି ଆସିଲା ବେଳକୁ ତାଙ୍କୁ ପ୍ରୋଟେକ୍ସନ୍ ମାଗିଲି, ସେ ପୁରାପୁରି ନାଇଁ କରିଦେଇଥିଲେ। IAS ସାର୍ଙ୍କୁ ଯେତେବେଳେ ମୁଁ କଲ୍ କରିଥିଲି, ସେ ମୋ କଲ୍ ବି ରିସିଭ୍ କରିନଥିଲେ, ସେଥିପାଇଁ ତ ମୋ ଭାଇମାନେ ନେଇକି ଆସିଲେ। ଅଣ୍ଡର ଟ୍ରିଟମେଣ୍ଟରେ ଯଦି ଅଛନ୍ତି, ଯେତେବେଳେ ମିଡ଼ିଆ ଭାଇମାନେ ଗଲେ ତାଙ୍କ ହସ୍ପିଟାଲକୁ, ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚାରିଲେ, ଇନଚାର୍ଜ ସାର୍ଙ୍କୁ ଡକ୍ଟର ଅଶୋକଙ୍କୁ ଯେତେବେଳେ ପଚାରିଲେ, ସେ ଡାଇରେକ୍ଟଲି କହିଥିଲେ ଯେ ସେ 10 ତାରିଖ ଦିନ 12ଟାରୁ ସେ ବିଲକୁଲ ବି ଆଉ ହସ୍ପିଟାଲରେ ନାହାନ୍ତି। କ୍ୱାର୍ଟର ବି ଚେକ୍ କରିଥିଲେ ମିଡ଼ିଆ ଭାଇମାନେ, ବିଲକୁଲ କ୍ୱାର୍ଟର ବି ନଥିଲେ, ପୁରା ହସ୍ପିଟାଲରେ ବି ସେ ନଥିଲେ। ମୁଁ ଏବେ ଶୁଣିବାକୁ ପାଉଛି ସେ ଡିଷ୍ଟ୍ରିକ୍ଟରେ ବି ନାହାନ୍ତି, ଆଉ ତାଙ୍କ ଫ୍ୟାମିଲି ବି ନିଖୋଜ ଅଛନ୍ତି 2 ଦିନ। ଆଜ୍ଞା, ମୋତେ ବି କିଛି ଲୋକ ସେଇଆ ହିଁ ଖବର ଦେଇଥିଲେ କି ତାଙ୍କ ଘରକୁ ଆସି ସେ ଲଗେଜ୍ ଥୋଇକି ମାନେ ସେ ଯାଇଛନ୍ତି, ଫେରାରିକି ଯାଇଛନ୍ତି ବୋଲି।